MSN story. ଜଣେ ସ୍ୱାମୀ ତାର ଗର୍ଭବତୀ ସ୍ତ୍ରୀକି ହଠାତ୍ ଡିଭୋର୍ସ ଦେଇଦେଲା। ତାପରେ ସ୍ତ୍ରୀ ପଚାରିଲା, "କ'ଣ ପାଇଁ ଡିଭୋର୍ସ ଦେଉଛ?" ସ୍ୱାମୀ କହିଲା, "ମୁଁ କିଛି ବି କହିବାକୁ ଚାହୁଁନି, ବାସ୍ ତମେ ମୋତେ ପସନ୍ଦ ନୁହଁ।" ଗର୍ଭବତୀ ସ୍ତ୍ରୀଟି କାନ୍ଦି କାନ୍ଦି ନିଜ ଘରକୁ ଫେରିଲା ଆଉ ଡିଭୋର୍ସ ସାଇନ୍ କଲା। ଡିଭୋର୍ସର ଗୋଟେ ବର୍ଷ ପରେ ସ୍ୱାମୀ କେତେ ଗୁଡ଼ିଏ ଡ୍ରେସ୍ ଏବଂ ମିଠା ନେଇକି ତା ସ୍ତ୍ରୀକି ଦେଖା କରିବା ପାଇଁ ଆସିଲା। ସ୍ତ୍ରୀଟି ତା ସ୍ୱାମୀକି ଦେଖିବା ପରେ କହିଲା ଯେ ତମର ଗୋଟେ ଝିଅଟେ ହେଇଛି। ଆଉ ତା ସ୍ୱାମୀ କହିଲା, "ମୁଁ ଜାଣିଛି।" ସ୍ତ୍ରୀ ପଚାରିଲା, "ତମେ କେମିତି ଜାଣିଲ?" ଆଉ ସ୍ୱାମୀ କହିଲା ଯେ ଗୋଟେ ବର୍ଷ ପୂର୍ବରୁ ମୁଁ ତୁମକୁ ହସ୍ପିଟାଲ ନେଇଥିଲି। ମୋ ଘର ଲୋକଙ୍କ ଜୋର ଜବରଦସ୍ତି କହିବା ଯୋଗୁଁ ମୁଁ ତୁମର ଲିଙ୍ଗ ନିରୂପଣ କରିଥିଲି। ଆଉ ସେତେବେଳେ ମୋତେ ଜଣାପଡ଼ିଥିଲା ଯେ ତୁମ କୋଳରେ ଗୋଟେ ଝିଅ ସନ୍ତାନ ଅଛି। ଯଦି ମୋ ଘର ଲୋକ ଜାଣିଥାନ୍ତେ, ତାହେଲେ ମୋ ଉପରେ ପ୍ରେସର ଆସିଥାନ୍ତା, ମୁଁ ତାକୁ ଅପରେସନ୍ କରିଦେଇଥାନ୍ତି। ହେଲେ ମୁଁ ଚାହୁଁଥିଲି ମୋ ଝିଅ ବଞ୍ଚୁ, ସେଥିପାଇଁ ମୁଁ ତୁମକୁ ଡିଭୋର୍ସ ଦେଇଦେଲି।